ବିଜେପିର ଭର୍ଚୁଆଲ ରାଲି କରୋନା କଟକଣା ଭିତରେ ତୃଣମୂଳ ସ୍ତରରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବାର ପ୍ରୟାସ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଭର୍ଚୁଆଲ ରାଲି ଜରିଆରେ ଓଡ଼ିଶାର ଦଳୀୟ ନେତୃବୃନ୍ଦ ଏବଂ କର୍ମକର୍ତ୍ତାଙ୍କୁ ଦେବେ ସନ୍ଦେଶ ସୋମବାର ଅପରାହ୍ନ 3:30ରେ ଏହି ଭର୍ଚୁଆଲ ରାଲି ଆରମ୍ଭ ହେବ ଏଥିପାଇଁ ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରରେ ହୋଇଛି ପ୍ରସ୍ତୁତି ଦିଲ୍ଲୀରେ ଭିସି ଜରିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ରାଜନୀତି ଇତିହାସରେ ପ୍ରଥମ ଭର୍ଚୁଆଲ ରାଲି ଆୟୋଜନ କରିଛି ବିଜେପି କରୋନା କଟକଣା ଭିତରେ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବା ପାଇଁ ବିଜେପି ଆରମ୍ଭ କରିଛି ଏହି ସଫଳ ଅଭିଯାନ ଭର୍ଚୁଆଲ ରାଲି ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା पहली वर्चुअल रैली के अंदर सभी प्यारे कार्यकर्ता भाइयों और बहनों आप सभी का मैं भारतीय जनता पार्टी की ओर से स्वागत करता हूं। दुटी मंच गोटे दिल्ली रे गोटे ओडिसा रे दिल्ली रे रहिबे केंद्र गृहमंत्री अमित शाह एवं दुई केंद्र मंत्री धर्मेंद्र प्रधान और प्रताप षडंगी एपटे राज्य बीजेपी कार्यालय मंच रे उपस्थित रहिबे राज्य बीजेपी सभापति समीर महांती और दलर कोर टीम सदस्य ଭର୍ଚୁଆଲ ରାଲି ମାଧ୍ୟମରେ ରାଜ୍ୟରେ ଥିବା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଜେପିର 37,000 ସାଙ୍ଗଠନିକ ବୁଥ ସହ ଯୋଡ଼ି ହେବେ ଅମିତ ଶାହା ଆତ୍ମନିର୍ଭର ଭାରତ ସହିତ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ଅବଦାନ ଓ ଅନୁଦାନ ବିଷୟରେ କହିପାରନ୍ତି ଅମିତ ଶାହା ୱେବଏକ୍ସ ୟୁଟ୍ୟୁବ୍ ଫେସବୁକ୍ ଟ୍ୱିଟର ମାଧ୍ୟମରେ ଦଳର ଆଭିମୁଖ୍ୟ ଅଭିଯାନ ଓ ଆଦର୍ଶ ପହଞ୍ଚାଯିବ କର୍ମକର୍ତ୍ତାଙ୍କ ପାଖରେ ଭର୍ଚୁଆଲ ରାଲିରେ ପାଖାପାଖି କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଏବେ ଯୋଜନା ହୋଇଛି ସେ ଲୋକମାନଙ୍କୁ ସମସ୍ତେ ଯିଏ ଯାହା ଘରେ ବସିକି ସେ ରାଲିରେ ଯୋଗଦାନ କରିବେ ଯେଉଁ 2-3 ପ୍ଲାଟଫର୍ମକୁ ଆମେ ଗୋଟେ କମ୍ବିନେସନରେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଉଦ୍ୟମ ଚାଲିଛି ସେ ହେଉଛି ୱେବଏକ୍ସର ପ୍ଲାଟଫର୍ମ ସେ ହେଉଛି ୟୁଟ୍ୟୁବ୍ର ପ୍ଲାଟଫର୍ମ ସେ ହେଉଛି ଫେସବୁକ୍ ଏବଂ ଟ୍ୱିଟରର ପ୍ଲାଟଫର୍ମ 3-4 ପ୍ଲାଟଫର୍ମକୁ ଏକାଠି କରିକି ଗୋଟିଏ ଲୋକଙ୍କୁ ସେ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ପୂରାପୂରି ଭାବରେ ଉଦ୍ୟମ ଚାଲିଛି ଏବଂ ସେଥିରେ ଆମେ ପ୍ରାୟତଃ ସଫଳ ବି ଅଛୁ ମୁଁ ଭାବୁଛି କାଲି ଗୋଟେ ବିରାଟ ସଂଖ୍ୟାର ଭର୍ଚୁଆଲ ରାଲିକୁ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହା ଜୀ ତାକୁ ଉଦ୍ବୋଧନ ଦେବେ ଶାହାଙ୍କ ଭର୍ଚୁଆଲ ରାଲି ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ 56 ବିଧାନସଭା କ୍ଷେତ୍ରର ବିଜେପି କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ଏହାପରେ ସେ ଟ୍ୱିଟ୍ କରି କହିଛନ୍ତି ଅମିତ ଶାହାଙ୍କ ଭର୍ଚୁଆଲ ରାଲି ପାଇଁ କଳାହାଣ୍ଡି ନବରଙ୍ଗପୁର କୋରାପୁଟ ବଲାଙ୍ଗୀର ସମ୍ବଲପୁର ବରଗଡ଼ କନ୍ଧମାଳ ଓ ସୁନ୍ଦରଗଡ଼ରେ ଉତ୍ସାହ ଦେଖିବାକୁ ମିଳୁଛି ସୋମବାର ଅପରାହ୍ନ 3:30ରେ ଫେସବୁକ୍ ଟ୍ୱିଟର ଓ ୟୁଟ୍ୟୁବ୍ ମାଧ୍ୟମରେ ଶାହାଙ୍କ ଭର୍ଚୁଆଲ ରାଲି ସହ ଯୋଡ଼ି ହେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା ନ୍ୟୁଜ୍ 18 ଓଡ଼ିଆ